ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଧାତୁ ଓ ଅଧାତୁ ବିଷୟରେ ପଢ଼ିବା। ଫାର୍ଷ୍ଟ ଦେଖିବା ତୁମ ପାଇଁ କାମ 4.8, ପରୀକ୍ଷା 8। ଦେଖ, ପରୀକ୍ଷା 8 ପାଇଁ ଆମର ଆବଶ୍ୟକ ଜିନିଷ ହେଲା ଉପର ପରୀକ୍ଷାରେ ବ୍ୟବହୃତ ତିନୋଟି ଯାକ ନଳୀ। ଆମେ ଯେଉଁ ପରୀକ୍ଷା 7 ଦେଖିଥିଲେ, ସେ ସେଥିରେ ଯେଉଁ ଆମେ ନଳୀ ବ୍ୟବହାର କରିଥିଲେ, ସେ ନଳୀ ଆଉ ଉଭୟ ପ୍ରାନ୍ତ ତାର ସହିତ ତାର ଥିବ ଯେମିତି। ଗୋଟିଏ ଟର୍ଚ୍ଚର ନୂଆ ସେଲ୍, ଟର୍ଚ୍ଚ ସେଲ୍ ଯେଉଁ ବ୍ୟାଟେରୀ, ଟର୍ଚ୍ଚ ବ୍ୟାଟେରୀ। ଗୋଟିଏ ଟର୍ଚ୍ଚ ବଲ୍ବ, ଯେଉଁଥିରେ ସରୁ କପର ତାରର ଗୋଟିଏ ପ୍ରାନ୍ତ ଗୁଡ଼ା ହେଇଥିବ ଏବଂ ଅନ୍ୟ ପ୍ରାନ୍ତଟି ମୁକ୍ତ ବା ଖୋଲା ଥିବ। ତାହେଲେ ଦେଖ, ଚିତ୍ରଟା ଦେଖ, ଧାତୁ ଅଧାତୁ ପରୀକ୍ଷା। ଏଇଟା ହେଉଛି କପର ତାର, ଏଇଟା ଟର୍ଚ୍ଚର ବଲ୍ବ, ଏଇଟା ବ୍ୟାଟେରୀ। ତାକୁ ଆମେ କନେକ୍ଟ କଲେ ବଲ୍ବଟା ଜଳୁଛି। ଦେଖ, ପରୀକ୍ଷା ପଦ୍ଧତି ଚିତ୍ର 4.4 ଦେଖିଲେ ଯେମିତି ଦର୍ଶା ହେଇଛି ଥିବା ଭଳି ଗୋଟିଏ ପିତ୍ତଳ ଟୋପି ଉପରେ ବଲ୍ବକୁ ରଖିବା। ବଲ୍ବରେ ଗୁଡ଼ା ଯାଇଥିବା ତାର ମୁକ୍ତ ପ୍ରାନ୍ତର ନଳୀର ଗୋଟିଏ ପ୍ରାନ୍ତକୁ ଆମେ ମୁକ୍ତ ତାର ସହ ସଂଯୋଗ କରିବା ଏବଂ ନଳୀର ଅନ୍ୟ ପ୍ରାନ୍ତର ତାର ମୁକ୍ତ ପ୍ରାନ୍ତକୁ ସେଲ୍ର ଦସ୍ତା ସହ ସ୍ପର୍ଶକ କରାଇବା। ବଲ୍ବଟି ଜଳିଲା କି ନାହିଁ ଦେଖିବା। ଅନ୍ୟ ଦୁଇଟି ନଳୀ ନେଇକୁ ପରୀକ୍ଷା କରିବା। ଆମେ ତିନିଟା ନଳୀ ନେଇଛେ, ତିନିଟାରେ ଅଲଗା ଅଲଗା ତାର ନେଇଛେ, ତ ତିନିଟା ଯାକ ନେଇ ପରୀକ୍ଷା କରିବା। ଆମେ କ'ଣ ପର୍ଯ୍ୟବେକ୍ଷଣ କଲେ? ତିନୋଟି ଯାକ ନଳୀ କ୍ଷେତ୍ରରେ ବଲ୍ବଟି ଜଳିଲା ନାହିଁ। ତାହେଲେ ଏଇ ଆମେ କ'ଣ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କୋଇଲା, ଗନ୍ଧକ, ଆୟୋଡ଼ିନ୍ ବିଦ୍ୟୁତ କୁପରିବାହୀ ହୋଇଥିବା ଯୋଗୁଁ ବିଦ୍ୟୁତ ଶକ୍ତି ନଳୀର ଗୋଟିଏ ପ୍ରାନ୍ତସ୍ଥ ତାରରୁ ଅନ୍ୟ ପ୍ରାନ୍ତସ୍ଥ ତାରକୁ ଯାଇପାରିଲା ନାହିଁ। ଅର୍ଥାତ୍ ଅଧାତୁ ଗୁଡ଼ିକ କ'ଣ ବିଦ୍ୟୁତ କୁପରିବାହୀ ଅଟନ୍ତି। ଏବେ ଦେଖ ଦୃଷ୍ଟାନ୍ତ 4। ନିଜେ ପରୀକ୍ଷା କରି ଦେଖ, ଅଧାତୁ ଗୁଡ଼ିକରୁ ତାର ହୁଏ କି ନାହିଁ। ଦେଖ, ଅଧାତୁ ଗୁଡ଼ିକରୁ ତାର ହେବନି, କାରଣ ଅଧା ତାର ବନେଇବାକୁ ହେଲେ କ'ଣ ତାକୁ ଆମେ ଯେଉଁ ଧୀରେ ଧାତୁକୁ ଯେମିତି ତାକୁ ପିଟି ପିଟି ଲମ୍ବା କରାଯାଏ ସେମିତି, କିନ୍ତୁ ଅଧାତୁକୁ ପିଟିଲେ କ'ଣ ସେ ଗୁଣ୍ଡ ହେଇଯିବ। ତେଣୁ ଅଧାତୁରୁ ତାର ହେଇପାରିବନି। ତାପରେ ଆଉ ପରୀକ୍ଷା କରି ଦେଖିବା, ଧାତୁର ଯେମିତି ଧ୍ୱନି ଅଛି, ଅଧାତୁ ଗୁଡ଼ିକର ଧ୍ୱନି ସୃଷ୍ଟି ହୁଏ କି ନାହିଁ। ଦୃଷ୍ଟାନ୍ତ 6 କ'ଣ? ନିଜେ ପରୀକ୍ଷା କରି ଦେଖିବା ଯେ ଧାତୁ ଗୁଡ଼ିକ ଆଦୌ ଶକ୍ତ ନୁହନ୍ତି, କାରଣ ଧାତୁକୁ ଟିକେ ପିଟିଲେ ସେ ଖଣ୍ଡ ବିଖଣ୍ଡିତ ହୋଇଯାଏ। ତେଣୁ ଅଧାତୁ ଗୁଡ଼ିକ କ'ଣ ଶକ୍ତ ନୁହନ୍ତି। ଉପରୋକ୍ତ ସିଦ୍ଧାନ୍ତ ଓ ଦୃଷ୍ଟାନ୍ତ ଗୁଡ଼ିକରୁ ଅଧାତୁ ଗୁଡ଼ିକର କେତେକ ସାଧାରଣ ଭୌତିକ ଧର୍ମ ବିଷୟରେ ଆମେ ଜାଣିଲେ। କିନ୍ତୁ ଖୁବ୍ କମ୍ ସଂଖ୍ୟକ ଅଧାତୁ କ୍ଷେତ୍ରରେ କେତେକ ଧର୍ମରେ ବ୍ୟତିକ୍ରମ ପରିଲକ୍ଷିତ ହୁଏ, ଯାହାକି ଉପରେ ଶ୍ରେଣୀରେ ପଢ଼ାଯିବ। ଯେମିତି ଦେଖ, ଆୟୋଡ଼ିନ୍ ଗୋଟେ କ'ଣ, ଆୟୋଡ଼ିନ୍ ନାହିଁ, ଗ୍ରାଫାଇଟ୍ ଗୋଟେ କ'ଣ ଅଧାତୁ ହେଲେ ମଧ୍ୟ ସେ ବିଦ୍ୟୁତ ସୁପରିବାହୀ। କିନ୍ତୁ ଆମେ ଏଥିରୁ କ'ଣ ଜାଣିଥିଲେ? ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ, କିନ୍ତୁ ଓନ୍ଲି ଏ ଗ୍ରାଫାଇଟ୍ ହିଁ ବିଦ୍ୟୁତ ସୁପରିବାହୀ। ଦେଖ, ସୋଡ଼ିୟମ୍ ଓ ପୋଟାସିୟମ୍ ଭଳି ଧାତୁ ନରମ ଅଟନ୍ତି ଏବଂ ଛୁରୀ ସାହାଯ୍ୟରେ କ'ଣ ତାକୁ କଟା ହେଇଯାଏ। ପାରଦ ଏକମାତ୍ର ଧାତୁ ଯାହାକି କ'ଣ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ଅନ୍ୟ ଧାତୁ ଗୁଡ଼ିକର ଧର୍ମ ତୁଳନାରେ ଏଗୁଡ଼ିକର କିଛି ବ୍ୟତିକ୍ରମ ରହିଛି। ଦେଖ, ନର୍ମାଲି ଧାତୁ ଗୁଡ଼ାକ କ'ଣ ଶକ୍ତ, ସେ କଠିନ ଅବସ୍ଥାରେ ଥାନ୍ତି, କିନ୍ତୁ ପାରଦ ଗୋଟେ ଏଭଳି ଧାତୁ ଯିଏକି କ'ଣ ତରଳ ଅବସ୍ଥାରେ, ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏବେ ଦେଖିବା ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ କ'ଣ। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥର ପ୍ରତିକ୍ରିୟାକୁ ବୁଝାଏ। ଆମେ ରାସାୟନିକ ପ୍ରତିକ୍ରିୟା କ'ଣ? ଯଦି ଗୋଟେ ପଦାର୍ଥ ଅନ୍ୟ ପଦାର୍ଥ ସହିତ ମିଶିବ, ତାହେଲେ କି ରିଆକ୍ସନ୍ ହେବ, ସେଇଟା ହେଉଛି ତା'ର ରାସାୟନିକ ପଦାର୍ଥ। ଅକ୍ସିଜେନ୍, ଜଳ, ଅମ୍ଳ, ତାପରେ ଖାର, ଲବଣ ପ୍ରତ୍ୟେକ ଧାତୁ ସହ ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁ ସହ ପ୍ରତିକ୍ରିୟା ହୋଇଥାଏ। ଏବେ ଆମେ ଆଲୋଚନା କରିବା, ଅକ୍ସିଜେନ୍, ଜଳ, ଅମ୍ଳ, ଖାର ଏଗୁଡ଼ା ସବୁ ଧାତୁ ସହିତ କେମିତି ପ୍ରତିକ୍ରିୟା କରନ୍ତି ଆଉ ଅଧାତୁ ସହିତ କେମିତି ପ୍ରତିକ୍ରିୟା କରନ୍ତି। ଫାର୍ଷ୍ଟ ଦେଖ, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା। ତୁମ ପାଇଁ କାମ 4.9ର ପରୀକ୍ଷା 9। ଦେଖ, ଆବଶ୍ୟକ ସାମଗ୍ରୀ କ'ଣ? 3ରୁ 4 ସେମି ଦୈର୍ଘ୍ୟର ଚାରୋଟି କ'ଣ ଲୁହା କଣ୍ଟା ନେବା। ପରୀକ୍ଷା ପଦ୍ଧତି କ'ଣ? ଦୁଇଟି ଲୁହା କଣ୍ଟା, ଛୋଟ ଲୁହା କଣ୍ଟାକୁ କାଗଜ ପୁଡ଼ିଆରେ କାଗଜ ଗୁଡ଼ାଇ ପୁଡ଼ା କର। ଯେଉଁ ଲୁହା କଣ୍ଟା ଆମେ ନେଇଥିବା, ତାକୁ କ'ଣ କାଗଜରେ ଗୁଡ଼ାଇ ପୁଡ଼ା କରିବା। ଅନ୍ୟ ଦୁଇଟି କଣ୍ଟାକୁ ଜଳରେ ବୁଡ଼ାଇ ସାରି ଆଉ ଖଣ୍ଡେ କାଗଜରେ ଗୁଡ଼ାଇ ପୁଡ଼ା କରିବା। ଆଉ ଦୁଇଟା କଣ୍ଟାକୁ କ'ଣ କରିବା? ଜଳରେ ବୁଡ଼ାଇକି ଆଉ ଖଣ୍ଡେ କାଗଜରେ ପୁଡ଼ିଆ କ'ଣ ଯେ ପୁଡ଼ିଆ କରିବା। କେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲା ଜାଣିବା ପାଇଁ ପୁଡ଼ିଆ ଦୁଇଟିରେ କିଛି ଚିହ୍ନ କରିବା। ଆଉ କେଉଁ ପୁଡ଼ିଆରେ କେଉଁ କଣ୍ଟାଟା ରହିଲା, ତାକୁ ଆମେ ଚିହ୍ନଟ କରିବା। ଦୁଇଟି ଯାକ ପୁଡ଼ିଆ ନିଜ ପଢ଼ା ଟେବୁଲ ଉପରେ ରଖ ଏବଂ ଆଦୌ ଖୋଲ ନାହିଁ। ତାକୁ ଆମେ ଖୋଲିବା ନାହିଁ। ତାହେଲେ ଆମେ ପର୍ଯ୍ୟବେକ୍ଷଣ କରିବା କ'ଣ? ଦେଖ, 7 ଦିନ ପରେ ଆମେ ପୁଡ଼ିଆ ଗୁଡ଼ିକୁ ଖୋଲିବା। କ'ଣ ଦେଖିଲେ? ଜଳରେ ବୁଡ଼ି ଯାଇଥିବା କଣ୍ଟା ଗୁଡ଼ିକ ଉପରେ ମାଟିଆ ବା ଈଷତ୍ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି ଏବଂ କାଗଜ ମଧ୍ୟରୁ ସେଥିରେ କିଛି ଲାଗିଛି। କାଗଜରେ ମଧ୍ୟ ସେଥିରୁ କିଛି କ'ଣ ଲାଗିଛି। ଏହାକୁ କଳଙ୍କି ବା ରଷ୍ଟ କୁହାଯାଏ। କିନ୍ତୁ ଅନ୍ୟ କଣ୍ଟାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜଳରେ ବୁଡ଼ା ଯାଇନଥିବା କଣ୍ଟା ଦୁଇଟି କାହିଁକି କଳଙ୍କି ଲାଗିଲାନି? ଦେଖ, ଯେଉଁ କଣ୍ଟା ଜଳରେ ବୁଡ଼ି ଅଛି, ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, ତେଣୁ ସେ କ'ଣ ଈଷତ୍ ଲାଲ ରଙ୍ଗର ଆବରଣ ସୃଷ୍ଟି କଲା। କିନ୍ତୁ ଯେଉଁଟା ଖାଲି କାଗଜରେ ଅଛି, ସେ କ'ଣ ଅକ୍ସିଜେନ୍ ଅନୁପସ୍ଥିତିରେ କୌଣସି ପ୍ରତିକ୍ରିୟା କଲା ନାହିଁ। ତାହେଲେ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଲୁହା ଏବଂ ବାୟୁର ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେଉଛି, ଯାହାକୁ ରଷ୍ଟ ବା କଳଙ୍କି ବୋଲି କୁହାଯାଏ। ତାକୁ ଆମେ କ'ଣ Fe plus O2 plus H2, Fe2O3 ବୋଲି ଲେଖିପାରିବା। ଆଇରନ୍ ପ୍ଲସ୍ ଅକ୍ସିଜେନ୍ ପ୍ଲସ୍ ଜଳ ଇକ୍ୱାଲ୍ ଆଇରନ୍ ଅକ୍ସାଇଡ୍ ବା ଫେରକ୍ ଅକ୍ସାଇଡ୍।